ପୁଣି ବାଘ ଚମଡ଼ା ଜବତ। ବାଘ ଛାଲ ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ନୟାଗଡ଼ ଜିଲ୍ଲା ଦୋସପଲା ଅଞ୍ଚଳରୁ ବାଘ ଓ ହରିଣ ଛାଲ ଜବତ ହୋଇଛି। ଦୁଇଟି କଲରା ପତ୍ରିଆ ବାଘ ଓ ଦୁଇଟି ହରିଣ ଛାଲ ଜବତ କରିଛି ଏସ୍ଟିଏଫ। ଘଟଣାରେ ଦୁଇ ବେପାରୀଙ୍କୁ ଗିରଫ ପରେ ଅଧିକ ଖୋଳତାଡ଼ ଚାଲିଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇ ଦିନ ହେଲା କ୍ୟାମ୍ପ ପକାଇଥିଲେ। ଦୋସପଲା ଗଣିଆସ୍ଥିତ ଜଙ୍ଗଲରେ କ୍ୟାମ୍ପ କରି ଚାଲିଥିଲା ଯୋଜନା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ଚଢ଼ଉ କରିଥିଲା। ଦୋସପଲା ଥାନା ଗିରିପୂଜା ଜଙ୍ଗଲ ଅଞ୍ଚଳରୁ ଦୁଇ ଜଣଙ୍କୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ ଏକ ଜରି ବ୍ୟାଗ୍ରୁ ଏହି ଛାଲ ଜବତ କରିଥିଲା ଟିମ୍। ତେବେ ବାଘ ହରିଣକୁ କିପରି ଶିକାର କରାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଛାଲରେ ହୋଇଥିବା ଚିହ୍ନ ଯୋଗୁଁ ଗୁଳିମାରି ଶିକାର କରାଯାଇଥିବା ସନ୍ଦେହ କରାଯାଉଛି। ତେବେ 2-3 ଲକ୍ଷ ଟଙ୍କାରେ ଏହି ଡିଲ୍ ହୋଇଥିବା ଏସ୍ଟିଏଫ୍ ସୂଚନା ଦେଇଛି। ଛାଲ ଜବତ ପରେ ୱାଇଲ୍ଡ ଲାଇଫ୍ ଲାବ୍ରୋଟୋରୀକୁ ପଠାଯାଇଛି। ସେଠାରେ ପରୀକ୍ଷା ପରେ ବାଘ ଓ ହରିଣକୁ କିପରି ଶିକାର କରାଯାଇଛି ତାହା ସ୍ପଷ୍ଟ ହେବ ବୋଲି କହିଛି ଏସ୍ଟିଏଫ୍। ଆମର ଏସ୍ଟିଏଫ୍ ଖବର ମିଳିଲା ଗୋଟେ ଅନରିଲିଷ୍ଟେଡ୍ ରିଲାଏବଲ୍ ଇନଫର୍ମେସନ୍ ଦ୍ୟାଟ୍ ଏମିତି କିଛି ଲୋକ ଆମେ ଡିଲ୍ କରିବାକୁ ଲିଓପାର୍ଡ ସ୍କିନ୍ ଆଣ୍ଡ ଡିଅର୍ ସ୍କିନ୍ ଦେ ଆର୍ ଆରେଞ୍ଜିଂ କଷ୍ଟମର୍ସ ଆଣ୍ଡ ଆମ ତାରିଖ ଦିନ ସେମାନେ ଦେବେ। ଏଇ ରିଲାଏବଲ୍ ଖବର ପାଇକି ଆମ ଟିମ୍ ଅଫ୍ ଅଫିସର୍ ଯାଇଥିଲେ ନୟାଗଡ଼। ସେମାନେ ଲାଷ୍ଟ 2 ଦିନ ହେଲା କ୍ୟାମ୍ପ କରିଥିଲେ ଦଶବଲା ନୟାଗଡ଼ ଗଣିଆ ଏ ଫରେଷ୍ଟ ଏରିଆରେ ଛାପ ମାରିଲେ। ଆଉ ସୋର୍ସ ଇନଫର୍ମେସନ୍ ମୁତାବିକ ସେମାନେ କାଲି ଇଭିନିଂରେ ଆମର ଗୋଟେ ଅଛି ଦଶବଲା ଥାନା ଅନ୍ତର୍ଗତ ଗିରିପୂଜା ଜଙ୍ଗଲ ଗୋଟେ ମୁଣ୍ଡିଆ ଅଛି ସେଇ ଜାଗାରେ ସେ 2 ଜଣକୁ ସ୍ପଟେଡ଼୍ କରାଗଲା ଏବଂ ଧରାଗଲା ଏବଂ ତାଙ୍କ ବ୍ୟାଗ୍ରେ ରଖିଥିଲେ ଜରି ବ୍ୟାଗ୍ରେ 2ଟା ଲିଓରୁ ପାଡ଼ ସ୍କିନ୍ ଆଣ୍ଡ 2ଟା ହରିଣ ଚମଡ଼ା। ଏ 4ଟାକୁ ଆମେ ଜବତ କଲୁ ସେମାନଙ୍କୁ ଗିରଫ କଲୁ ଆଉ ଆନୁଷଙ୍ଗିକ ମୋବାଇଲ୍ ଫୋନ୍ ଏସବୁ ଜବତ କଲୁ। ତେଣୁ ଏଇଟାକୁ ଆମେ ଆମର ଅଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ଲାବୋରେଟୋରୀ ସେଠିକି ଆମେ ପଠାଇବୁ ସବୁ ଦ୍ୟାଟ୍ ସେମାନେ ଏକ୍ଜାମ୍ ଓପେନ୍ କରିବେ କଥା ଏଇଟା କନ୍ସର୍ଟ ଇଞ୍ଜୁରି କି ଅନ୍ୟ କାହା ଦ୍ୱାରା ଏଇଟାକୁ ତାଙ୍କୁ ମାରିଛନ୍ତି କ'ଣ କରୁଛନ୍ତି ସବୁ ଆସିବ। ଏହି ରାକେଟ୍ର ଚେର ବହୁ ପର୍ଯ୍ୟନ୍ତ ଲମ୍ବିଛି। ବିଭିନ୍ନ ଅଞ୍ଚଳରେ ଏହି ରାକେଟ୍ କାମ କରୁଛି। ଏହା ପଛରେ କାହା କାହାର ସମ୍ପୃକ୍ତି ରହିଛି ସେ ନେଇ ଛାନ୍ଭିନ୍ ଚାଲିଥିବା କହିଛି ଏସ୍ଟିଏଫ୍। ପୂର୍ବରୁ ସମ୍ବଲପୁରର କୁଚିଣ୍ଡା ଦେବଗଡ଼ ଭବାନୀପାଟଣାରୁ ବାଘ ଚମଡ଼ା ଜବତ ହୋଇଥିଲା। ଏହି ସବୁ ଘଟଣାରେ ସମ୍ପୃକ୍ତ ଯୋଗୁଁ ଦେବଗଡ଼ରୁ ଜଣେ ଜେଲ୍ ୱାର୍ଡର ଗିରଫ ହୋଇଥିଲେ। ବାରମ୍ବାର ପଶୁ ଶିକାର କରାଯାଇ ଏହିଭଳି ବେଆଇନ ଭାବେ ଚମଡ଼ା ଚାଲାଣ କରାଯାଉଛି। ତଥାପି ଏଯାଏଁ ଏହା ପଛରେ ମାଷ୍ଟର ମାଇଣ୍ଡକୁ ଧରାଯାଇନାହିଁ। ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କହିଛି। ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି ବୁଝିଲେ କି, କାରଣ ଫରେଷ୍ଟ ଏରିଆରେ ତ ଏମାନେ ନିଶ୍ଚିନ୍ତ ଇଏ କରିଥିବେ, ତେଣୁ ଏମାନେ ନିଜେ କରିଛନ୍ତି କି ଅନ୍ୟମାନଙ୍କ ଦ୍ୱାରା ଶିକାରୀ ଦ୍ୱାରା ଇଏ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଥଗଡ଼ ଡିଏଫ୍ ଯେଉଁ ବିଭିନ୍ନ ସମୟ ଧରୁଛନ୍ତି, ଆମେ ବି ଅତୀତରେ ଧରିଥିଲୁ କୁଚିଣ୍ଡା ସମ୍ବଲପୁର 4ଟା ଧରିଥିଲୁ, ପ୍ଲସ୍ ଦେବଗଡ଼ ଗୋଟେ ଧରିଥିଲୁ ଭବାନୀପାଟଣା ଧରିଥିଲୁ, ତେଣୁ ଏମାନଙ୍କ ଲିଙ୍କ ନିଶ୍ଚିତ ଅଛି। ବାଘ ଛାଲ ରାକେଟ୍ର ନେଟୱାର୍କ କେଉଁ କେଉଁ ଆଡ଼େ କାମ କରୁଛି ସେ ନେଇ ଖୋଲତାଡ଼ ଚଳାଇଛି ଏସ୍ଟିଏଫ୍। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟଡି।